ଏଇଠି ଆଜ୍ଞା ଗୋଟେ ଇ ଲାଇବ୍ରେରୀ ଗୋଟେ ଆମ 5T ସ୍କୁଲର ଗୋଟେ ଇ ଲାଇବ୍ରେରୀ ଗୋଟେ କ'ଣ ହେଇଛି ଆଉ ଚାଲନ୍ତୁ ସେ ଇ ଲାଇବ୍ରେରୀ ବୁଲି ଦେଖିବା। ଏଇଟା କୋରିଡ଼ର ବହୁତ ସୁନ୍ଦର ଲାଇଟ୍ ମାଇଟ୍ କ'ଣ ଲାଗିଛି ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ହେରିକା ଲାଗିଛି, ରାତିରେ ବହୁତ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ରାତିରେ ଲାଇଟ୍। ଏଇଟା ଆଜ୍ଞା ଦେଖନ୍ତୁ ଇ ଲାଇବ୍ରେରୀ, ୱାଓ ବଢ଼ିଆ ସେ କାମ ହେଇଛି ଦେଖନ୍ତୁ ଇ ଲାଇବ୍ରେରୀ। ଏଇଟା ଲାଇବ୍ରେରୀ ଫ୍ୟାନ୍ ଚକାଚକ ଲାଗିଛି, ଲାଇଟ୍ ଲାଗିଛି। ଏଇଟା ବର୍ତ୍ତମାନ କାମ ଅଧାଅଧି ପ୍ରାୟ ସରିବା ସରିବା ହେଇଗଲାଣି, ଖାଲି ଯାଇ ଇନଷ୍ଟ୍ରୁମେଣ୍ଟ ଆସିବା ବାକି ଅଛି ଯାହା ମୋତେ କହୁଥିଲେ ସାର୍ମାନେ। ଆପଣ ଦେଖନ୍ତୁ ଏଇଟା ଇ ଲାଇବ୍ରେରୀ, ଏଠି ସବୁ କମ୍ପ୍ୟୁଟର ରହିବ, ସେଥିପାଇଁ ତଳେ ସବୁ ବୋର୍ଡ଼ ମାନ ଦିଆହେଇଛି ଦେଖନ୍ତୁ। ରୁମ୍ର ଅବସ୍ଥା କ'ଣ ଥିଲା ଦେଖିଲା ପରେ ବହୁତ ଖୁସି ଲାଗୁଛି, ଆମ ସ୍କୁଲ ବହୁତ ବଢ଼ିଆ କାମ ହେଉଛି ଦେଖନ୍ତୁ ଆଜ୍ଞା। ଟାଇଲ୍ ପୁରା ଗ୍ଲେଜ୍ କରୁଛି କାମ, ବର୍ତ୍ତମାନ ପିଲା ପଢ଼ିବା ପାଇଁ ହଇରାଣ ହେଉଥିବାରୁ ବର୍ତ୍ତମାନ ଏଇ ରୁମ୍ରେ ପୁରୁଣା ଡେସ୍କ ଗୁଡ଼ା ପଡ଼ିକି ବର୍ତ୍ତମାନ ପିଲା ପାଠ ପଢ଼ୁଛନ୍ତି। ଆ ପରେ ମଧ୍ୟ ଏସି ବି ଲାଗିବ ବୋଲି ଏସି ବି ପଏଣ୍ଟ ବି ରହିଛି ଦେଖନ୍ତୁ। ଏହାପରେ ମଧ୍ୟ ଆମେ ବୁଲେଇ ଦେଖିବା ଗୋଟେ କ'ଣ ସାଇନ୍ସ ଗ୍ରାଫିକ୍ ବି କାମ କେମିତିଆ କ'ଣ ହେଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ 5T କେମିତି କ'ଣ କାମ ହେଉଛି କ୍ଲାସରୁମ୍ ଗୁଡ଼ା ଆପଣ ଯଦି ଦେଖିବା ପାଇଁ ଚାହୁଁଥାନ୍ତି ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ଆପଣମାନଙ୍କର ଲାଇକ୍ ସେୟାର୍ କଲେ ଆମେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ। ଆଜ୍ଞା ଧନ୍ୟବାଦ, ନମସ୍କାର।